ଜୟ ଶ୍ରୀ ସାଇ। ଆଶା କରେ ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବାବାଙ୍କ ଠାରେ ପ୍ରାର୍ଥନା କରୁଛି କି ବାବା ଆପଣଙ୍କୁ ସୁଖମୟ ରଖନ୍ତୁ, ଜୀବନରେ ଆଗକୁ ଯିବା ପାଇଁ ବୋଲି ରାସ୍ତା ଦେଖାନ୍ତୁ। ଏହା ମୋର ସାଇନାଥଙ୍କ ଠାରେ ପ୍ରାର୍ଥନା। ଆମେ ଆଜି ଶ୍ରୀ ସାଇ ସଚ୍ଚରିତର ପ୍ରଥମ ଅଧ୍ୟାୟ ବିଷୟରେ କଥା ହେବା, ଯାହାକି ବାବା ପ୍ରତ୍ୟେକ ଅଧ୍ୟାୟରେ କିଛି ନା କିଛି ଶିକ୍ଷା ଆମକୁ ଦେଇଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ କିଛି ନା କିଛି ଶିକ୍ଷଣୀୟ ତଥ୍ୟ, ଯାହାକି ଆମ ଜୀବନରେ ଆମେ ଯଦି ଆଚରଣରେ ପ୍ରୟୋଗ କରିବା, ତାହେଲେ ଆମେ ଠିକ୍ ରାସ୍ତାରେ ଯାଇପାରିବା। ସେ ବିଷୟରେ ଆମେ ଆଜି କଥା ହେବା। ଏହା 1910 ମସିହାର କଥା, ଯାହାକି ଶ୍ରୀ ରଘୁନାଥ ଦାଭଲକର ହେମାଡ଼ ପନ୍ତ ଦିନେ ସକାଳୁ ବାବାଙ୍କର ଦର୍ଶନ ପାଇଁ ସେ ଯାଇଛନ୍ତି ମସଜିଦକୁ। ସେ ବାବାଙ୍କର ଏକ ବିଚିତ୍ର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଯେ ବାବା ମୁହଁ ହାତ ଧୋଇ ଚକି ପେଶିବାକୁ ଆରମ୍ଭ କରିଥିଲେ। ଏଠାରେ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ବାବା ମୁହଁ ହାତ ଧୋଇ ଚକି ପେଶିବାକୁ ଗଲେ। ଏହାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଯେ ବାବା ସବୁବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିଲେ। ମୁହଁ ହାତ ଧୋଇ ଗଲେ, ଅର୍ଥାତ୍ ସ୍ୱଚ୍ଛ ଉପରେ ବେଶୀ ବାବାଙ୍କର ଗୁରୁତ୍ୱ ରହୁଥିଲା, ଯେ ଗୋଟେ ହେଉଛି ବାହ୍ୟ ଆଉ ଗୋଟେ ଆନ୍ତରିକ ସ୍ୱଚ୍ଛତା, ଯେଉଁଟାକି ବାହ୍ୟରେ ଆମେ ଯଦି ଦେଖିବା, ଆମ ଶରୀର ରକ୍ତ, ମାଂସ, ମଳରେ ତିଆରି, ଯେଉଁଟାକି ଆମେ ଯଦି ତାକୁ ଠିକ୍ ଭାବରେ ସଫାସୁତୁରା ନ କରିବା, ସେ ଗନ୍ଧଯୁକ୍ତ ହେବ ଏବଂ ଅସନା ଦେଖାଯିବ। ଯଦି ଆମେ ଆନ୍ତରିକତାରେ ଦେଖିବା, ତାହେଲେ ବାବା କହୁଥିଲେ ଯେ ମନକୁ ଶୁଦ୍ଧି ରଖିବା, କାହିଁକିନା ମନ ଯଦି ଠିକ୍ ଭାବରେ ଶୁଦ୍ଧତା ନହେଲା, କୌଣସି କାର୍ଯ୍ୟକୁ ଯଶସ୍ୱୀ ହେଇପାରିବ ନାହିଁ କି ଆମେ ଆଗକୁ ବଢ଼ିପାରିବା ନାହିଁ। ସେଥିପାଇଁ ଆମର ପ୍ରଥମ ଶିକ୍ଷା ହେଉଛି ଯେ ଆମେ ସ୍ୱଚ୍ଛ ରହିବା, ଯେଉଁଟାକି ଦୁଇଟା ସ୍ୱଚ୍ଛ, ଆନ୍ତରିକତା ଆଉ ବାହ୍ୟ ଦୃଷ୍ଟିରେ। ବାବାଙ୍କର ପ୍ରଥମ ଶିକ୍ଷା ହେଉଛି ଏହା। ଏବେ ବାବା କିଛି ଗହମ ଚକିରେ ପକାଇ ପେଶିବା ଆରମ୍ଭ କଲେ। ହେମାଡ଼ପନ୍ତଙ୍କ ମନରେ ପ୍ରଶ୍ନ ଆସିଲା ଯେ ବାବାଙ୍କର ତ ପରିବାର ନାହିଁ, ସେ ତ ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରୁଛନ୍ତି, ଗହମ ପେଶିବାର ତାତ୍ପର୍ଯ୍ୟ କ'ଣ, ଏହାର ଅର୍ଥ କ'ଣ ବୋଲି ହେମାଡ଼ପନ୍ତଙ୍କ ମନରେ ପ୍ରଶ୍ନ ଆସିଛି। ତାପରେ ମସଜିଦରେ ସମସ୍ତେ ଭକ୍ତମାନେ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କ ମନରେ ମଧ୍ୟ ଏପରି ଭାବରେ ପ୍ରଶ୍ନ ଆସିଛି। କିନ୍ତୁ ବାବାଙ୍କୁ କେହି ପଚାରିବାକୁ ସାହସ କରିପାରିଲେ ନାହିଁ। ବାବାଙ୍କର ଚକି ପେଶିବା କଥା ବିଜୁଳି ବେଗରେ ସାରା ଗ୍ରାମରେ, ମାନେ ଶିରିଡ଼ିରେ ପ୍ରଚାରିତ ହୋଇଯାଇଥିଲା। ଶିରିଡ଼ିର ନରନାରୀ ସମସ୍ତେ ମସଜିଦକୁ ଛୁଟି ଆସିଥିଲେ ବାବାଙ୍କର ଗହମ ପେଶିବା ବା ବାବାଙ୍କର ଅଦ୍ଭୁତ ଲୀଳା ଦେଖିବା ପାଇଁ ବୋଲି। ମସଜିଦରେ ଥିବା ସମସ୍ତ ଭକ୍ତମାନଙ୍କ ମଧ୍ୟରୁ ଚାରିଜଣ ସ୍ତ୍ରୀ ଲୋକ ଆଗେଇ ଆସିଥିଲେ ବାବାଙ୍କର ଗହମ ପେଶିବାକୁ ନିବୃତ୍ତ କରିବା ପାଇଁ ବୋଲି। ବାବାଙ୍କ ହାତରୁ ଚକିଦଣ୍ଡକୁ ଟାଣି ନେଇ ସେମାନେ ବାବାଙ୍କର ଲୀଳାକୁ ଗାନ କରି କରି ଗହମ ତକ ପେଶିଦେଲେ। ବାବା ଏସବୁ ଘଟଣା ଦେଖି ପ୍ରଥମେ ତ କ୍ରୋଧିତ ହେଲେ, କିନ୍ତୁ ତାପରେ ସେମାନଙ୍କର ଭକ୍ତିଭାବ ଦେଖି ମୃଦୁହାସ୍ୟ, ମାନେ ଚିତ୍ମହାସ୍ୟ ବାବା ପ୍ରଦାନ କରିଥିଲେ। ତାପରେ ଚାରିଜଣ ସ୍ତ୍ରୀ ଲୋକ ଯେଉଁ ଗହମ ପେଶୁଥିଲେ, ସେମାନଙ୍କ ମନକୁ ମଧ୍ୟ ଆସିଲା ଯେ ବାବାଙ୍କର ତ ପରିବାର ନାହିଁ, ଦେଖାଶୁଣା କରିବା ପାଇଁ ତ ପିଲା ଛୁଆ କି କେହି ନାହାନ୍ତି, ତ ବାବା ହୁଏତ ଆମ ଚାରିଜଣଙ୍କ ଭିତରେ ଗହମ ବାଣ୍ଟିବା ପାଇଁ ବୋଲି ପ୍ରସ୍ତୁତ କରିଛନ୍ତି। ସେମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନଟି ଆସିଛି। ଦର୍ଶକ ବନ୍ଧୁମାନେ, ଏବେ ଆମେ ଲକ୍ଷ୍ୟ କରିବା ଯେ ତିନି ଜଣଙ୍କ ମନରେ ସେମ୍ ପ୍ରଶ୍ନ ଆସିଛି, ଯେଉଁଟାକି ହେମାଡ଼ ପନ୍ତ ଯାଇଥିଲେ ବାବାଙ୍କର ଲୀଳା ଦେଖିବା ପାଇଁ ବୋଲି, ସେମାନଙ୍କ ମଧ୍ୟରେ ମଧ୍ୟ ଆସିଛି। ଯେଉଁମାନେ ଉପସ୍ଥିତ ଥିଲେ ଭକ୍ତ, ସେମାନଙ୍କ ମଧ୍ୟରେ ମଧ୍ୟ ଏହି କୋଶ୍ଚିନ୍ଟି ଆସିଛି। ଯେଉଁମାନେ ଚାରିଜଣ ସ୍ତ୍ରୀ ଲୋକ ଯାଇଥିଲେ, ସେମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନଟି ଆସିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ବାବା କିପରି ଭାବରେ ଏକ ଘଟଣାକୁ ମାନେ କଣ୍ଟ୍ରୋଲ, ଯେଉଁଟାକି ଆମେ କହିବା ବାବାଙ୍କର ମୁଷ୍ଟିମେୟ ହାତରେ ହିଁ ସବୁ ଜିନିଷ ରହୁଥିଲା। ମାନେ ଗୋଟେ ଘଟଣାକୁ ସମାନ୍ତରାଳ ଭାବରେ, ସମାନ ସମୟରେ, ସମାନ ଚିନ୍ତାଧାରା ଆସିବା, ଏହା ବାବାଙ୍କ ଉପରେ ନିର୍ଭର କରୁଥିଲା। ବା ଆମେ ଏହି ଶିକ୍ଷା ନେଲେ ଯେ ଯେଉଁଟାକି ବାବା କୌଣସି କାର୍ଯ୍ୟ କରିବା ପାଇଁ ହେଲେ, ଆମେ ଯେଉଁ ଭାବୁଛେ କି ମୁଁ ଏଇ କାମଟା କରିବି, ତାଙ୍କୁ କହିଥାନ୍ତି, ସେ କାମଟା ବାବାଙ୍କର କରିବି, ତାଙ୍କୁ କହିଥିଲେ ହେଇନଥାନ୍ତା। ଦେଖନ୍ତୁ, ବାବା ସବୁ ଜିନିଷ କରିବେ। ଆପଣ କୌଣସି ଜିନିଷକୁ ବ୍ୟତିବ୍ୟସ୍ତ ହେବା କଥା ନାହିଁ, ଚିନ୍ତା ହେବା କଥା ନାହିଁ। ସେଥିପାଇଁ ବାବା ତାଙ୍କ ମନରେ ବସିକି ସେ ତାଙ୍କର କାର୍ଯ୍ୟ ପୂରଣ କରିବେ। ଆମକୁ ଆଜି ଏହି ଘଟଣାରୁ ଏହି ଶିକ୍ଷା ମିଳୁଛି ଯେ ବାବା ହିଁ ସବୁ କାର୍ଯ୍ୟ କରିବେ, ଆମର କୌଣସି କରିବାର ନାହିଁ। ଦେଖନ୍ତୁ, ଗୋଟିଏ କାର୍ଯ୍ୟରେ ତିନିଟା ଚିନ୍ତାଧାରା ଆସିବା, ଏଇଟା ସାଧାରଣ କଥା ନୁହେଁ। ଏହା ବାବାଙ୍କର ସର୍ବବ୍ୟାପକ ଆଉ ଯେଉଁଟାକି ସର୍ବଜ୍ଞର ପରିଚୟ ଦିଏ ଏଇଟା। ଏହା ଥିଲା ଶ୍ରୀ ସାଇ ସଚ୍ଚରିତରୁ ବାବାଙ୍କର ଶିକ୍ଷା। ଆଗାମୀ ଦିନରେ ମୁଁ ଅନେକ ଲୀଳା ଆଉ ଅନେକ ଶିକ୍ଷା ବାବାଙ୍କର ନେଇ ଆସିବି। ପରିଶେଷରେ ମୁଁ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ନୋଟିଫିକେସନ୍କୁ ଅନ୍ କରନ୍ତୁ, କାହିଁକିନା କାହିଁକିନା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଉ ଆପଣମାନେ ଯେତେ ମାତ୍ରାରେ ପାରିବେ ଆମ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସେୟାର କରିବା ମାଧ୍ୟମରେ ବାବାଙ୍କର ଲୀଳା ଆଉ ବାବାଙ୍କର ଗୁଣାବଳୀର ଯାହା ସବୁ ଆମେ ଆଲୋଚନା କରୁଛେ, ସେସବୁ ପ୍ରଚାର ହୋଇପାରିବ। ଯେଉଁଟାକି ଆମ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛି ଏହା କି ବାବାଙ୍କର ଲୀଳାକୁ ଆମେ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ନେଇକି ପହଞ୍ଚାଇବୁ। ଏହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଥିବ। ରହିଲି, ଜୟ ଶ୍ରୀ ସାଇ।